ନମସ୍କାର ବନ୍ଧୁଗଣ, ଆପଣ ଦେଖିବାକୁ ଯାଉଛନ୍ତି ବିପିନ କୁମାର ସାହୁ ସିଏପି ଚ୍ୟାନେଲରୁ କ୍ୟାନ୍ସର କଭର ପ୍ଲାନ୍, ଟୋଟାଲ ଦେଇଥିବା ଟଙ୍କା ଫେରସ୍ତ। ତେବେ ଆସନ୍ତୁ ବନ୍ଧୁଗଣ, ଏହି ପ୍ଲାନ୍ ବିଷୟରେ ଡିଟେଲ୍ସ ଜାଣିବା। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସର୍ଭେ କରାଯାଇଛି। ସେଥିରୁ ଜଣାପଡ଼ିଛି ଯେ ପ୍ରତ୍ୟେକ ଆଠ ଜଣ ମଧ୍ୟରୁ ଜଣେ କ୍ୟାନ୍ସରରେ ପୀଡ଼ିତ ହେବାର 90% ଚାନ୍ସ ଅଛି। ଦେଖନ୍ତୁ, ଜଣେ ଯଦି କ୍ୟାନ୍ସରରେ ପୀଡ଼ିତ ହେଲା, ସେ ପରିବାର ଅର୍ଥ ଅବସ୍ଥା ବହୁତ ତଳକୁ ଖସି ଯାଉଛି। କ୍ୟାନ୍ସରରେ ପୀଡ଼ିତ ବ୍ୟକ୍ତିକୁ ଭଲ କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରାଯାଉଛି। ଏହିପରିକି 20 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଉଛି। ତା ସହିତ ଲୋକଟି ବଞ୍ଚିବାର ଚାନ୍ସ ବହୁତ କମ୍। ଏପଟେ ଅର୍ଥ ବ୍ୟବସ୍ଥା ଗଲା, ଏପଟେ ଲୋକଟିର ବଞ୍ଚିବା ଉପରେ ପ୍ରଶ୍ନ ଉଠିଲା। ମୁଁ ଏହି ପ୍ଲାନ୍ ବିଷୟରେ ଡିଟେଲ୍ସ କହିବି ଯେ ଏହି ପ୍ଲାନ୍କୁ ନେଇଥିବା ବ୍ୟକ୍ତି ଜଣକ ସେ ଟ୍ରିଟମେଣ୍ଟ ହେବା ପାଇଁ କେତେ ଟଙ୍କା ପାଇବ ଏବଂ ତା ପରିବାର ଲୋକ କେତେ ଟଙ୍କା ପାଇବେ। ଡିଟେଲ୍ସରେ ଆଜି ଏହି ଭିଡ଼ିଓ ଜାଣିବେ। ସପୋଜ ଜଣେ ବ୍ୟକ୍ତିର ବୟସ 35 ଇୟର୍ସ। ସେ 20 ଲକ୍ଷ ଏହି ପ୍ଲାନ୍ଟା ନେଇଛି 20 ବର୍ଷ ପାଇଁ। ଭଗବାନ ନ କରନ୍ତୁ, ଯଦି ସେଇ ବ୍ୟକ୍ତିର କ୍ୟାନ୍ସର ମାଇନର ଷ୍ଟେଜରେ ବାହାରିଲା, ଜଣାପଡ଼ିଲା ଯେ କ୍ୟାନ୍ସର ଅଛି, ସେ ବ୍ୟକ୍ତି ଜଣକ ଇମିଡ଼ିଏଟଲି 5 ଲକ୍ଷ ଟଙ୍କା ପାଇବ ଟ୍ରିଟମେଣ୍ଟ ହେବା ପାଇଁ। ତା ସହିତ ବନ୍ଧୁମାନ, ସେ 3 ବର୍ଷ ପାଇଁ ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ। ତାକୁ ଯେଉଁ ପ୍ରିମିୟମ୍ ଦେବାକୁ ପଡ଼ୁଥିଲା, କ୍ୟାନ୍ସର କଭର ପାଇଁ ଯେଉଁ ପ୍ଲାନ୍ ନେଇଥିଲା, ତାକୁ ଛାଡ଼ ହୋଇଯିବ। ସେଥିରେ ସେ ଟ୍ରିଟମେଣ୍ଟ ହେଇଯିବ। ଯଦି କ୍ୟାନ୍ସର ଭଲ ହୋଇଗଲା ତ ଭଲ। ଯଦି କ୍ୟାନ୍ସର ନ ଭଲ ହୋଇ ମେଜର ଷ୍ଟେଜକୁ ଚାଲିଗଲା, ମେଜର ଷ୍ଟେଜରେ ତାକୁ ମିଳିବ ଏକକାଳୀନ 15 ଲକ୍ଷ ଟଙ୍କା। ମାସକୁ ମାସ 1%, ସମ୍ ଆସୋର୍ଡର 1% ମାନେ 20 ଲକ୍ଷରୁ 1% 20,000 ଟଙ୍କା ପ୍ରତି ମାସକୁ ଅପ୍ ଟୁ ପ୍ଲାନର ଟର୍ମ ପର୍ଯ୍ୟନ୍ତ ମିଳିବ। ପ୍ରତି ମାସେ ମିଳୁଥିବା 20,000 ଟଙ୍କା ତା ପରିବାର ଖର୍ଚ୍ଚ ପାଇଁ ହୋଇଗଲା। ଆଉ ଯେଉଁ 15 ଲକ୍ଷ ଟଙ୍କା ମିଳିଥିଲା, ସେଥିରେ ସେ ଟ୍ରିଟମେଣ୍ଟ ହେଇଯିବ, ଭଲ ହୋଇ ପରିବାରଙ୍କ ସହିତ ରହିଲା। ସପୋଜ ବନ୍ଧୁଗଣ, କ୍ୟାନ୍ସର ହେଲା ନାହିଁ, ତ ଏହି ପ୍ଲାନରେ ଆପଣ ଟୋଟାଲ ଦେଇଥିବା ପଇସା ପୁଣି ଫେରସ୍ତ ପାଇବେ। ଆପଣଙ୍କ ଟଙ୍କା ଲସ୍ ହେବ ନାହିଁ। ଏହି ଅଫରଟି ସୀମିତ ସମୟ ପାଇଁ, 3 ମାସ ପାଇଁ ଅଛି। ପରେ ପ୍ରିମିୟମ ବଢ଼ିଯାଇପାରେ। ଏହି ପ୍ଲାନ୍ଟି ନେଇଥିବା ବ୍ୟକ୍ତି ଜଣଙ୍କ ସଂସାରରୁ ଚାଲିଯାଆନ୍ତି, ତାହେଲେ ତା ପରିବାର ଲୋକ କେତେ ଟଙ୍କା ପାଇବେ? ମିନିମମ୍ 22 ଲକ୍ଷରୁ 42 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପାଇପାରନ୍ତି।